ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଏଠି ସକାଳୁ ଉଠିକି ମୋ ବେଡ଼ସିଟ୍କୁ ସବୁ ସଜାଡ଼ିବି। ସଜାଡ଼ି ସାରିଲା ପରେ ରୁମ୍କୁ ଓଳେଇବି। ଓଳେଇ ସାରିଲା ପରେ ତାପରେ ବ୍ରେକଫାଷ୍ଟରେ ମୁଁ ଆଜି ଚକୁଳି ବନାଉଛି। ତ ଏଠି ମୁଁ ଗାଧେଇ ପାଧେଇକି ପଳେଇ ଆସିଛି। ଗାଧେଇକି ମାଆଙ୍କ ପୂଜା ସାରିଲା ପରେ ହିଁ ମୁଁ ଖାଏ, ତ ମୁଁ ତା ପୂର୍ବରୁ ଖାଏନି। ତ ଏଠି ମୁଁ ଚକୁଳି ବନେଇବି। ତ ମାଆଙ୍କୁ ଏଠି ପୂଜା କରିଦେଇଛି। ତ ଆଜି ତ ବର୍ଷା କାହିଁ ନାହିଁ, କ'ଣ ପାଇଁ କେଜାଣି ଆଜି ବର୍ଷା ନାହିଁ। ଏଠି ଭାତ ବସେଇ ଦେଇଛି। ତ ଏଠି କିଛି ବି ଆଜି ପରିବା ନଥିଲା ସେମିତି କରିବା ପାଇଁ। ଆଜି ଯେହେତୁ ସୋମବାର, ତ କିଛି ପରିବା ନଥିଲା। କ'ଣ କରିବି ଭାବିକି ମୁଁ ଭାବିଲି ଆଜି କ'ଣ ଗୋଟେ ବନେଇବି, ବନେଇବି ବୋଲି କ'ଣ ଭଲ ଜିନିଷ ଗୋଟେ ବନେଇବି। ତ ମା' ଦେଇଥିଲା, ଘରୁ ବଢ଼ି ଆସିଥିଲା ଆମର, ସେ ବଢ଼ି ଥିଲା। ସେ ବଢ଼ିକି ମୁଁ ବଢ଼ି, ଆଳୁ, ଟମାଟୋ ପକେଇକି ତା ଦେହରେ ଟିକେ ଆମ୍ବୁଲ ଦେଇକି ବନେଇବା। ଆଉ ତ ଏମିତି କେଉଁମାନେ ବନେଇକି ଖାଆନ୍ତି, ମୋତେ କହିବେ। ତ ମୁଁ ଏଠି ବଢ଼ିକି ଭାଜୁଛି। ବଢ଼ି ଭାଜି ସାରିଲା ପରେ ତାପରେ ମୁଁ ଏଠି ଭାଜି ନେଇଥିଲି। ଭାଜିଲା ପରେ ଏଠି ପଞ୍ଚୁ ଫୁଟଣ ଟିକେ ପକେଇଲି। ତାପରେ ଅଦା ରସୁଣ ତାର ଯେଉଁ ପେଷ୍ଟ ଥିଲା, ଟିକେ ତା ଦେହରେ ଜିରା ପକେଇଥିଲି, ତାକୁ ସବୁ ମୁଁ ପକେଇଦେଲି। ପେଷ୍ଟ କରିନେଇଥିଲି ମୁଁ ଆଗେ। ଟିକେ ଟମାଟୋ ଦେଇକି ଟିକେ ପକେଇ ନେବି। ପକେଇ ସାରିଲା ପରେ ଏ ଟିକେ ଫୁଟିବ, ତାକୁ ମସଲାଟାକୁ ଟିକେ ଛାଡ଼ିଦେବି ଟିକେ ମାନେ ଜରିଯିବା ପାଇଁ। ଫୁଟି ସାରିଲା ପରେ, ମସଲାଟା ଟିକେ ଭଲସେ ହେଇଗଲା ପରେ, ତାପରେ ଯାଇକିନା ମୁଁ ତାକୁ ପକେଇବି ଆଳୁକୁ। ଆଳୁକୁ ପକେଇବି। ଆଳୁ ଆଉ ବଢ଼ି ଯେଉଁ ରଖିଛି, ତାକୁ ମୁଁ ଏବେ ପକେଇବି। ତ ଏବେ ମୁଁ ଆଳୁ ଆଉ ବଢ଼ିକି ପକେଇ ନେଲି। ତାପରେ ଟିକେ ପାଣି ଦେଇକି, ତାପରେ ଫୁଟି ସାରିଲା ପରେ ମୁଁ ତାକୁ ଆମ୍ବୁଲ ଯେଉଁ ରଖିଛି, ମୁଁ ତାକୁ ପକେଇବି। ତ ଏବେ ମୁଁ ଯେଉଁ ବଢ଼ିକି ରଖିଥିଲି, ତାକୁ ଏବେ ପକେଇ। ତ ମୁଁ ଯାଉଛି ମୋ ରୋଷେଇ କରିକି ମୁଁ ମୋର ଖାଇ ପିଇକି ଖାଇବି। ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ମୋର ଏଇ ନ୍ୟୁ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତ ଲାଇକ୍ କରିଦେବେ।